1999 ମସିହା ଜୁନ୍ ମାସର କଥା। ଛୁଟିରେ ଆସିଥିଲେ ସେନାରେ କାର୍ଯ୍ୟରତ ଲାନ୍ସ ନାୟକ ଏସ୍ ଶ୍ରୀନିବାସ ପାତ୍ର। ଜଗଦଳପୁର ଗାଁରେ ବିବାହର ମାହୋଲ। ଏକ ନୂଆ ଜୀବନ ଆରମ୍ଭ ପାଇଁ ବେଶ୍ ଖୁସି ଥାନ୍ତି ନବବିବାହିତ ଲାନ୍ସ ନାୟକ। ତେଣେ ସେହି ଜୁନ୍ ମାସରେ ପାକିସ୍ତାନ ଆକ୍ରମଣରେ ଥରି ଉଠିଥିଲା କାର୍ଗିଲ। ଡକରା ପଡ଼ିଥିଲା ବୀରପୁତ୍ରଙ୍କୁ। ଆଉ ବିବାହର ମାତ୍ର 6 ଦିନ ପରେ ନବବଧୂକୁ ଛାଡ଼ି ଦେଶ ସେବା ପାଇଁ ବାହାରି ପଡ଼ିଥିଲେ ଶ୍ରୀନିବାସ। ତ ବାହା ହେଇଗଲା, ବାହା ହେଲା 6-7 ଦିନ ପରେ ତ ପଳେଇଲା, ଯାଇକି ତ ଫେରିଲାନି। ଆଉ ଶୁଣିବାକୁ ପାଇଲେ ଆମେ ସବୁ ମର୍ମାହତ ହେଇଗଲୁ ଆଉ ଦୁଃଖରେ ଭାଙ୍ଗି ପଡ଼ିଲୁ ସବୁ, ଆଉ ଭାଙ୍ଗି ପଡ଼ିଲୁ। ଭଲ ଯାହା ହଉ, ତାପରେ ପରେ ସେଟ୍ ହେଲୁ। ଆଉ ଯାହା ହଉ, ଗୋଟେ ଭଲ କାମ କଲା ହେଲେ ଦୁନିଆରେ ଦେଶ ପାଇଁ। ଆମର ସେ ଭାଗ୍ୟ ଆସିବ କି ନାହିଁ ଆମେ ତ ଜାଣିପାରୁନୁ। ସାହସର ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢୁଥିଲେ ଲାନ୍ସ ନାୟକ। ଶତ୍ରୁ ସଂହାର ପାଇଁ ପଣ କରିଥିଲେ ସେ। ଗୋଟିଏ ପରେ ଗୋଟିଏ ଗଡ଼େଇ ଚାଲିଥିଲେ ପାକିସ୍ତାନୀ ଯବାନଙ୍କ ମୁଣ୍ଡ। ଶେଷରେ ଜୁଲାଇ 5ରେ ଶତ୍ରୁ ଗୁଳିରେ ଟଳି ପଡ଼ିଥିଲେ ଏହି ବୀର ଯବାନ। ଗଞ୍ଜାମ ଜିଲ୍ଲାର ପ୍ରଥମ ଓଡ଼ିଆ ଶହୀଦ ଲାନ୍ସ ନାୟକ ଏସ୍ ଶ୍ରୀନିବାସଙ୍କ ବଳିଦାନରେ ସଭିଏଁ ଗର୍ବିତ। ଇତିମଧ୍ୟରେ ଶହୀଦଙ୍କ ସ୍ମୃତିରେ କିଛି ଉତ୍ସାହୀ ଯୁବକ ଗାଁରେ ତିଆରି କରିଛନ୍ତି ତାଙ୍କର ପ୍ରତିମୂର୍ତ୍ତି। ବିବାହ ହେବାର 3 ଦିନ ଯଦି ସେ ସ୍ୱର୍ଗଗାମୀ ହେଲେ, ତା ପାଇଁ ଆମେ ବହୁତ ଦୁଃଖିତ। ଆଉ ସେ ଦୁଃଖର ସୀମା କିଛି ନାହିଁ। କ'ଣ କିଛି ଭାଷା ମଧ୍ୟ ମୋ ପାଖରେ କହିବାକୁ ନାହିଁ। ପ୍ରତ୍ୟେକ ବର୍ଷ ଆମେ ସେ ଏସ୍ ଶ୍ରୀନିବାସଙ୍କର ବିଜୟ, କାର୍ଗିଲ ବିଜୟ ଦିବସ ଦିନ ଜଗଦଲପୁର ଠାରେ ଆମେ ପ୍ରତ୍ୟେକ ବର୍ଷ ବିଜୟ ଉତ୍ସବ ପାଳନ କରୁ। ଗାଁ ଲୋକ ମଧ୍ୟ 3-4 ବର୍ଷ ହେଲା ବହୁତ ବଡ଼ ଆଡ଼ମ୍ବର ପାଳନ କରୁଛନ୍ତି। ବାହାଘରର 6 ଦିନ ପରେ ପତ୍ନୀ ଓ ପରିବାରକୁ ଛାଡ଼ି ଶ୍ରୀନିବାସ କର୍ତ୍ତବ୍ୟ ଡାକରାରେ ଆଗେଇ ଚାଲିଥିଲେ। ଆଜି ବି ଲୋମ ଟାଙ୍କୁରାଇ ଦିଏ ଏହି ବୀର ଯବାନଙ୍କ ବୀରତ୍ୱର ଗାଥା। ତେଣେ ତାଙ୍କ ଭଳି ସମସ୍ତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସାରା ଦେଶ 20ତମ କାର୍ଗିଲ ବିଜୟ ଦିବସ ପାଳନ ପାଇଁ ପ୍ରସ୍ତୁତ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।